कौन भाई चलती कि चिकन कषा देसी चिकन हाँ देसी चिकन आम भाग कौन अच्छी ना नहीं बा ମାନେ କ'ଣ ମାନେ ତ ଯୋଉଦିନ ଆସୁ କ'ଣ ଭାଗ ମାଗୁଛ କି ମାଗିବୁନି ଏଠି କେତେ ପଇସା ଖର୍ଚ୍ଚ ହେଇ ଜାଣିଛଟି କେତେ ପଇସା ଖର୍ଚ୍ଚ ହବ ଆମଠୁ ଆମ ପାଇଁ ଟିକେ ନେଇ ନାଇଁ ନାଇଁ ତମ ପାଇଁ କିଛି ନାହିଁ କିଛି ନାହିଁ ତମେ ସବୁଦିନ ଆସି ଖାଇଦେଇକି ପଳଉଛ ଏତେ କପଟ ଆମ ପାଇଁ କପଟ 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 କିଛି ନହେଲେ ଆମ ଭାଇ ପାଇଁ ଟିକେ ରଖ ମୋ ଭାଇଟା ମୋ ସାନ ଭାଇଟା ଅଛି ଯଦି ବଳିଲେ ଯାଇକି ଯାହା ହବ ଆଉ ଚିକେନ କଷା ହେଇଗଲାଣି ହଁ ଚିକେନ କଷା ହେଇଗଲାଣି ମତେ ଟିକେ ଦଉନା କ'ଣ ପାଇଁ ଚିକେନ କଷା କ'ଣ ଆମେ 4 ଜଣ ଅପେକ୍ଷା କରିକି ଅଛୁ ତମେ ଚିକେନଟା ଧରିକି ପଳେଇ ଆସିଲ ଚିକେନ କଷା ଦିଅ କେତେ କେତେ କିଲୋ ଆସିଥିଲା ଯେତେ କିଲୋ ହଉ ଯେତିକି ଗୋଟେ ପିସ୍ ଦେଇଦେଲେ କ'ଣ ସରିଯାଉଛି ସରିବନି ଯେ ଆগে ଚୁଲି ମୁଣ୍ଡରୁ କ'ଣ ଓହ୍ଲେଇକି ଦେଇଦେବି ନା ନା ମୋ ଭାଇଟା ଥାଇ ଗିନାଟା ଧରିକି ଆଇଛି ଆଉ ଦେଉନ ଟିକେ ଭାଇ ଏତେ କ'ଣ ଏମିତି କ'ଣ ଭଲ ଲାଗେ ନା ନା ଆଳୁ ନାହିଁ ମୁଁ ଗୋଟେ ଆଳୁ ଯଦି ଖାଇବ ଖା ନହେଲେ ନାହିଁ ଦିଅ ନହେଲେ ମୁଁ ଚିକେନ ନବା ଆଳୁ ଟା ଆଗ ଟେଷ୍ଟ କର ନା ଆଳୁ ନାହିଁ ମତେ ଚିକେନ କଷା ଦରକାର କ'ଣ ପାଇଁ ନା ନାଇଁ ନାଇଁ